ସାଦର ପ୍ରଣାମ ବୈବାହିକ ଜୀବନର ସୁଖ କାବ୍ୟର କାଳ୍ପନିକ ଆନନ୍ଦ ନୁହେଁ ଭୂଲୋକରେ କଠିନ ପରିଶ୍ରମ ଦ୍ୱାରା ଏପରି ଏକ ସଫଳ ଜୀବନ ନିର୍ମାଣର ଚେଷ୍ଟା ଅଟେ ଯେଉଁଥିରେ ନାରୀ ଓ ପୁରୁଷ ଉଭୟ ଏକତ୍ରିତ ହୋଇ ସଂଯୁକ୍ତ ଭାବେ ଆପଣାର ପୂର୍ଣ୍ଣ ଅଭିବ୍ୟକ୍ତି ଦ୍ୱାରା ସ୍ୱାର୍ଥ ଏବଂ ପରମାର୍ଥକୁ ସମନ୍ୱୟ କରିଥାନ୍ତି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଶାନ୍ତି ଓ ପ୍ରେମମୟ ଗୃହସ୍ଥ ଜୀବନର ସବୁଠାରୁ ବଡ଼ ରହସ୍ୟ ହେଉଛି ନିଜ ସୁଖ ଅପେକ୍ଷା ନିଜ ସାଥିର ସୁଖ ଓ ହିତକୁ ପ୍ରାଧାନ୍ୟ ଦେବା ନିଜ ହିତର ରକ୍ଷା କରିବାର ସର୍ବୋତ୍ତମ ଉପାୟ ହେଉଛି ପରସ୍ପରର ହିତକୁ ଧ୍ୟାନ ଦେବା ଆତ୍ମଦାନ ହିଁ ପରମ ସୁଖର ଚାବିକାଠି ଅଟେ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ପୁସ୍ତକର ନାମ ଗୃହସ୍ତରେ ପ୍ରବେଶ ପୂର୍ବରୁ ତାହାର ଦାୟିତ୍ୱକୁ ବୁଝନ୍ତୁ ପୁସ୍ତକର ପରିଚୟ ଆମ ସମାଜରେ ବିବାହକୁ ଏକ ସୁନିଶ୍ଚିତ ସମ୍ପର୍କ ବୋଲି ଗ୍ରହଣ କରାଯାଏ କିନ୍ତୁ କେ ଜାଣି କାହିଁକି ଆଜିକାଲି ବିବାହିତ ଦମ୍ପତି ପ୍ରାୟ ଝଗଡ଼ା କରିବା ଓ ଅଲଗା ରହିବା ଦେଖାଯାଉଛି କାରଣ ଆଜିକାର ପୁଅ ଝିଅ ବୈବାହିକ ଜୀବନର ବୋଝ ଉଠାଇବାରେ ଅସମର୍ଥ ସେମାନେ ବିନାମୂଲ୍ୟର ମଜୁରିଆ ଭଳି ଗୃହସ୍ଥ ଜୀବନର ଗାଡ଼ିକୁ ଚଳାଉଛନ୍ତି ଉକ୍ତ ବିଷୟର ସମାଧାନ ପାଇଁ କ'ଣ କରାଯାଇପାରିବ ମାତା ପିତା ଓ ସମାଜର ମୂର୍ଦ୍ଧନ୍ୟ ବ୍ୟକ୍ତି ବିବାହର ଆବଶ୍ୟକତାକୁ ଗ୍ରହଣ କରିବା ସଙ୍ଗେ ଏହାର ସଫଳତା ପାଇଁ ପୁଅ ଝିଅଙ୍କୁ ଶାରୀରିକ ମାନସିକ ଏବଂ ବୌଦ୍ଧିକ ଦୃଷ୍ଟିରୁ ପ୍ରସ୍ତୁତ ଓ ସମର୍ଥ କରିବା ନିହାତି ଆବଶ୍ୟକ ଗୃହସ୍ଥ ଜୀବନ ଆଗରୁ କ'ଣ ପ୍ରସ୍ତୁତି ଆବଶ୍ୟକ ଯାହା ଦାମ୍ପତ୍ୟ ଜୀବନକୁ ସଫଳ କରିପାରିବ ଜୀବନ ସାଥୀ ବାଛିବାରେ ମାତା ପିତାଙ୍କର ଜ୍ଞାନ ଓ ଅନୁଭବ ଏବଂ ପୁଅ ଝିଅ ଦୁଇ ଜଣଙ୍କର ଇଚ୍ଛାକୁ ମହତ୍ତ୍ୱ ଦେବା ଆବଶ୍ୟକ ଶରୀର ମନ ଏବଂ ବୁଦ୍ଧିରେ ସମର୍ଥ ହେବା ପରେ ହିଁ ପିଲାଙ୍କ ବିବାହ ବିଷୟରେ ଚିନ୍ତା କରିବା ଉଚିତ কিছু পাইবার আশা করা অপেক্ষা দেই শিখে গুণকু গ্রহণ কলে দাম্পত্য জীবন আপে আপে মধুময় হয়ে উঠব জীবন সাথীতে আমি যে গুণর আশা করে থাকে তাহা যদি নথা তে তা গুণর বিকাশপ্রাই ধৈর্যর সহ চেষ্টা করা উচিত আনন্দময় জীবন স্নেহ, প্রেম ত্যাগ আত্মীয়তা পরিষ্কৃত চিন্তাধারা ও পরিষ্কৃত দৃষ্টিকোণ আবশ্যক পুস্তকর কিছু অংশ য প্রেম ও ত্যাগ দ্বারা শাড়ীন নুহে অবিবেকী অটে তাকে ত্যাগ প্রেমর মহত্ব বুঝাইব ভুল অটে প্রকৃত প্রেম বেক দ্বারা পরিষ্কৃত হয়ে থাকে প্রেম ও বিবেকর উপযুক্ত সামঞ্জস্য হি গৃহস্থ জীবন এবং মানব জীবন পরিপূর্ণতা আনি থাকে মনুষ্য যেতে উদার ও কোমল হয়ে থাকে যদি অন্যপ্রাই সেকি হয়ে যাব তেমনি সমস্যা আপে আপে সমাধান হয়ে যাব ଧନ ଜନ ଶରୀର ଓ ଅନ୍ୟାନ୍ୟ କୌଣସି ପ୍ରକାରର କାମନା ଓ ଅସଂଯତା ବିବାହିତ ଜୀବନ ପାଇଁ ଦୁଃଖଦାୟକ ହୋଇଥାଏ ପ୍ରେମ ଓ ନିଷ୍ଠା ତପ ଓ ତ୍ୟାଗ ଶ୍ରମ ଓ କର୍ତ୍ତବ୍ୟ ପାଳନ ଶାଳୀନତା ଓ ସହିଷ୍ଣୁତା ଆଦି ସଦ୍ଗୁଣର ଉନ୍ନତି ସମ୍ପୂର୍ଣ୍ଣ ରୂପେ ଗୃହସ୍ଥ ଜୀବନରେ ହିଁ ହୋଇଥାଏ ବିବାହ ସମୟରେ ନିଆଯାଉଥିବା ସଂକଳ୍ପକୁ ଯଦି ମନୁଷ୍ୟ ପ୍ରକୃତରେ ପାଳନ କରିବ ତେବେ ଗୃହସ୍ଥ ଜୀବନରେ ସ୍ୱର୍ଗୀୟ ସୁଖର ବାତାବରଣ ଉତ୍ପନ୍ନ ହୋଇପାରିବ ବିବାହ ଗୋଟିଏ ଏମିତି ମିତ୍ରତା ଭଳି ପୁଣ୍ୟକର୍ମର ଶୁଭାରମ୍ଭ ଅଟେ ଯାହା ଜୀବନର ସମସ୍ତ ଅଭାବ ତ୍ରୁଟି ଭିତରେ ମଧ୍ୟ ଜୀବନକୁ ସୁନ୍ଦର ଏବଂ ଅକ୍ଷୁର୍ଣ୍ଣ ରଖିଥାଏ ପୁସ୍ତକର କିଛି ବିନ୍ଦୁ ଗୃହସ୍ଥ ଜୀବନ ପାଇଁ ପୂର୍ବପ୍ରସ୍ତୁତି ନିହାତି ଆବଶ୍ୟକ ଦାମ୍ପତ୍ୟ ଜୀବନର ଅସଫଳତାର ମୂଳ କାରଣ ଦାମ୍ପତ୍ୟ ଜୀବନକୁ ନାରକୀୟ ସମସ୍ୟାରୁ ବଞ୍ଚାନ୍ତୁ ଦାମ୍ପତ୍ୟ ଜୀବନକୁ ସଫଳ କରିବା କିପରି ଗୃହସ୍ଥ ଜୀବନର ସଫଳତା ସମ୍ପୂର୍ଣ୍ଣ ଆତ୍ମୀୟତା ଉପରେ ନିର୍ଭର କରିଥାଏ ଲେଖକ ପରିଚୟ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଯିଏକି ଜଣେ ସ୍ୱାଧୀନତା ସଂଗ୍ରାମୀ ସମାଜ ସୁଧାରକ ମହାନ୍ ଗାୟତ୍ରୀ ସାଧକ ଏବଂ ବୈଜ୍ଞାନିକ ଓ ଆଧ୍ୟାତ୍ମବାଦର ପ୍ରଣେତା ହେବା ସଙ୍ଗେ ସଙ୍ଗେ ବତିଶଶହରୁ ଉର୍ଦ୍ଧ୍ୱ ପୁସ୍ତକର ରଚୟିତା ଧନ୍ୟବାଦ